ମହାନଗର ସଂସ୍କୃତିକୁ ନେଇ ଏକ ଦେଶାତ୍ମବୋଧକ ସଙ୍ଗୀତ ରଚନା କରାଯାଇଛି। ଉତ୍କଳ ଗୌରବ ଆମ ବ୍ରହ୍ମପୁର ନାଁରେ ଏବଂ ସଙ୍ଗୀତର ଭିଡ଼ିଓ ସହ ସଙ୍ଗୀତ ରେକର୍ଡିଂ କାର୍ଯ୍ୟକ୍ରମ କଟକସ୍ଥିତ ପ୍ରତିଭା ଷ୍ଟୁଡିଓ ପରିସରରେ ଆୟୋଜନ କରାଯାଇଛି। ଏଥିରେ ଗଞ୍ଜାମ ତଥା ବ୍ରହ୍ମପୁରର ବହୁ ପ୍ରତିଷ୍ଠିତ ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର, ପ୍ରତିଭା ପ୍ରଧାନ ଓ ପମ୍ବି ମଧ୍ୟ କଣ୍ଠଦାନ କରିଛନ୍ତି। ସେହିପରି ବ୍ରହ୍ମପୁରର ଗୁରୁ ବିଭୁଦତ୍ତ ନାୟକ, ଗାୟକ ସୁଦୀପ ସାହୁ, ଅରୁଣ ପ୍ରଭାତ ପାତ୍ର, ଡକ୍ଟର ଚନ୍ଦନ ଗନ୍ତାୟତ, ଡକ୍ଟର ମୋନାଲିସା ପାଲ, ଶୀତଲ କବି, ଅର୍ପିତା ପଣ୍ଡା, ରାଜା ବେହେରା, ପ୍ରୀତିରଞ୍ଜନ ପ୍ରଧାନ, ଶିବଶଙ୍କର ଷଡ଼ଙ୍ଗୀ, ପ୍ରଦୀପ ଚିଦାନନ୍ଦ, ଲିପୁନ ଦାସ, ବିକାଶ ଦାସ, ଲୋକନାଥ ମହାରଣା ଓ ପ୍ରବୀଣ କୁମାର ପ୍ରମୁଖ ଅତି ସୁନ୍ଦର ଭାବେ ବ୍ରହ୍ମପୁର ସହରକୁ ନେଇ ପ୍ରସ୍ତୁତ ହୋଇଥିବା ସଙ୍ଗୀତ ଆଲବମ୍ରେ କଣ୍ଠଦାନ କରିଛନ୍ତି। ଏଥିରେ ମହାନଗର ନିଗମ ମେୟର ସଙ୍ଗମିତ୍ରା ଦଳେଇ ଏବଂ ଗାୟକ ତଥା ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା ମଧ୍ୟ ବ୍ରହ୍ମପୁର ସଙ୍ଗୀତ ଆଲବମ୍ ନିମନ୍ତେ କଣ୍ଠଦାନ କରିବା ପାଇଁ ରେକର୍ଡିଂ ଜାରି ରହିଛି। ସେହି ଆୟୁଷ କ୍ରିଏସନ୍ ତରଫରୁ ଗାୟିକା ତଥା ପ୍ରଯୋଜିକା ଲିଲି ମହାରଣାଙ୍କୁ ମୁଖ୍ୟ ପରିଚାଳନାରେ ଏପରି ସଙ୍ଗୀତ ମୁକ୍ତିଲାଭ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସଙ୍ଗୀତ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ ଅଧିକ ଲୋକପ୍ରିୟ ହେବା ସହ ସମସ୍ତଙ୍କ ମନକୁ ଛୁଇଁପାରିବ ବୋଲି ଆଶା ରଖିଛନ୍ତି ଏହାର ମୁଖ୍ୟ ପରିଚାଳକ ଶ୍ରୀମତୀ ମହାରଣା। ତେବେ ସୂଚନାଯୋଗ୍ୟ ଯେ ଏହି ସଙ୍ଗୀତରେ ପ୍ରାୟ 23 ଜଣ କଣ୍ଠଶିଳ୍ପୀ କଣ୍ଠଦାନ କରିବା ସହ ଏକ ରେକର୍ଡ ବୋଲି ସାଧାରଣରେ ଆଲୋଚନା ହେଉଛି। ପ୍ରବୀଣ କୁମାର ଏହି ସଙ୍ଗୀତ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନାରେ ଲିପୁନ ଦାସ ସହଯୋଗ କରିଛନ୍ତି। ବ୍ରହ୍ମପୁର ଜଗନ୍ନାଥ ସଂଘ ରିପୋର୍ଟ, ସକାଳ ଖବର।